ଦର୍ଶକ ବନ୍ଧୁ, ଆପଣମାନେ ଶୀତଦିନେ ବହୁତ ପ୍ରକାର ଶାଗ ବନେଇ ଖାଉଥିବେ। ଥରେ ଏଇ ସୁନସୁନିଆ ଶାଗ ରେସିପିକୁ ଘରେ ବନେଇକି ଦେଖନ୍ତୁ, ଆପଣଙ୍କୁ ଟେଷ୍ଟ ଜବରଦସ୍ତ ଲାଗିବ। ଏଇ ଶାଗକୁ ଥରେ ବନେଇଲା ମାନେ ଆପଣ ବାରମ୍ବାର ବନେଇବାକୁ ଚେଷ୍ଟା କରିବେ। ଏହା ପଖାଳ ଭାତ ସହିତ ହେଉ ବା ଗରମ ଭାତ ସହିତ ହେଉ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇପାରିଥାଏ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଭିଡ଼ିଓଟାକୁ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ସୁନସୁନିଆ ଶାଗ ନେଇଯାଇଛି। ଏବେ ସେଥିରୁ ଡେମ୍ଫରୁ ବାହାର କରି ଖାଲି ପତ୍ର ଗୁଡ଼ାକୁ ବାଛିକି ବାହାର କରିଦେବା, ଗୋଟେ ବାଉଲରେ ୟାକୁ ରଖିଦେବା। ଦେଖନ୍ତୁ, ଆକୁ ଟିକେ ପତ୍ର ବାହାର କରିବା କଷ୍ଟ କିନ୍ତୁ ହେଇଥାଏ, କିନ୍ତୁ ଆମେ ଏହିପରି ଭାବରେ ସବୁ ପତ୍ରକୁ ଡେମ୍ଫରୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କ'ଣ କରିଛି, ସବୁ ଏଠି ଡେମ୍ଫରୁ ପତ୍ର ଗୁଡ଼ାକୁ ଏଠି ଅଲଗା କରି ନେଇଛି। ଏବେ ମୁଁ ବୋଇତାଳୁ ଖଣ୍ଡେ ନେଇଯାଇଛି। ବୋଇତାଳୁକୁ ଏମିତି ସରୁ ସରୁ ଆକାରରେ ଏହିପରି ଭାବରେ କାଟି ନେବେ। ବୋଇତାଳୁ ପକାଇବା ଦ୍ୱାରା ଆମର ସୁନସୁନିଆ ଶାଗ ଯେଉଁ ପୋସ୍ତ କରିବା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ବା ସ୍ୱାଦିଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ଏବେ ମୁଁ ଶାଗକୁ ପରିଷ୍କାର ଭାବରେ ଧୋଇକି ଛାଣି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଯେତେବେଳେ ତାତି ଆସିବ, ମୁଁ ସୋରିଷ ତେଲ ଏଠି 2 ଚାମଚ ଦେଇଦେଇଛି। ଦେଖନ୍ତୁ, ସୋରିଷ ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ସୋରିଷ, ଜିରା ଏସବୁକୁ ପକାଇ ନେଇଛି। ଦେଖନ୍ତୁ, ସୋରିଷ ଜିରା ଯେତେବେଳେ ଫୁଟି ଆସିବ, ସେଥିରେ ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ମୁଁ ରସୁଣ କିଛି ନେଇଯାଇଛି। ରସୁଣକୁ ଆମ ଛେଚିକି ପକାଇବା ଦ୍ୱାରା ଶାଗର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ରସୁଣକୁ ଛେଚିକି ଏଠି ପକାଇ ନେଉଛୁ। ଏସବୁକୁ ପକାଇ ସାରିଲା ପରେ 2ରୁ 3 ମିନିଟ୍ ଏହିପରି ଭାବରେ ଫ୍ରାଏ କରିନେବେ ବା ଏପଟ ସେପଟ କରିନେବେ। ଯେତେବେଳେ ପିଆଜ ଆମର ହାଲକା ଟିକେ ବାଦାମୀ କଲର୍ ହେଇ ଆସିବ, ସେତେବେଳେ କ'ଣ କରିବେ? କଖାରୁକୁ ଯେଉଁ କାଟିକି ରଖିଥିବେ ଦେଇଦେବେ ଓ କଖାରୁକୁ କାଟି ଦେଇକି ତାକୁ ପୁଣି 2ରୁ 3 ମିନିଟ୍ ଏପଟ ସେପଟ କରି ନେଇ ଆସିବେ। ଦେଖନ୍ତୁ, କଖାରୁ ଆମର ଟିକେ ଏପଟ ସେପଟ ହେଇ ଆସିଲା ପରେ ସେଥିରେ କ'ଣ କରିବେ? ଆବଶ୍ୟକ ମୁତାବକ ଏଥିରେ କ'ଣ କରିବେ? ଲୁଣ ଦେଇଦେବେ। ଆମର ଏଠି ଶାଗକୁ ଆଉ ସବୁକୁ ଦେଖିକି ଏଠି ଲୁଣ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଲୁଣକୁ ଦେଇ ସାରିଲା ପରେ ଆହୁରି 1-2 ମିନିଟ୍ ତାକୁ ଏପଟ ସେପଟ ଭାବରେ ଗୋଳେଇ ନେବେ, ଭାଜି ନେବେ। ଦେଖନ୍ତୁ, ବୋଇତାଳୁ ଟିକେ ହାଲକା ଭାଜି ଆସିଲେ ଏବେ କ'ଣ କରିବେ? ଶାଗକୁ ରଖିଥିବେ, ସେଥିରେ ଦେଇଦେବେ। ଏଠି ମୁଁ ଏଠି ସବୁ ଶାଗ ଏଠି ଦେଇଦେଉଛି। ଶାଗକୁ ଦେଇ ସାରିଲା ପରେ ଭଲ ଭାବରେ କ'ଣ କରିବେ? ଆମର କଖାରୁ ସହିତ ଶାଗକୁ ଭଲ ଭାବରେ ଏପଟ ସେପଟ କରିନେବେ ବା ଗୋଳେଇ ନେବେ। ଏମିତି 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ନେଲା ପରେ ଯେମିତି ଆମର ଶାଗ ଟିକେ ଜଡ଼ିକି, ଦେଖନ୍ତୁ, ଏଠି ପୁରା ପରିମାଣଟା ଛୋଟ ହେଇ ଆସିଲାଣି। ସେଇ ଟାଇମ୍ରେ କ'ଣ କରିବା? ଆଉ ଟିକେ ଭଲକି ସିଝିବା ପାଇଁ ଏଠି ମୁଁ ପ୍ଲେଟ୍ଟା ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ପ୍ଲେଟ୍ ଘୋଡ଼େଇ କିଛି ସମୟ ପରେ ଦେଖନ୍ତୁ, ଶାଗ ଆମର ପୁରା ଜରି ଯାଇଛି, ପୁରା ଭଲ ଭାବରେ ଟିକେ ଏଠି ସିଝି ଯାଇଛି। ଆହୁରି ଆମେ ଏଠି 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଭଲ ଭାବରେ ଏଠି ଶାଗକୁ ଖରଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ଆମର ଏଠି ଅଧା ଅଧି ପୁରା ଶାଗ ଆଉ ବୋଇତାଳୁ ପୁରା ଭଲ ଭାବରେ ଏଠି କୁକ୍ ହେଇ ଆସିଲାଣି। ଦେଖନ୍ତୁ, ଏଠି ମୋର ଶାଗ ପୁରାପୁରି ଖାଇବା ପାଇଁ ପୁରା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଏହାକୁ ଆପଣ ପଖାଳ, ଗରମ ଯେଉଁ ତ ଖାଇକି ଏନ୍ଜୟ କରିପାରିବେ। ଆଜିର ଏଇ ଛୋଟ ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।